ଗଙ୍ଗା ଘାଟିରେ ବିଜୁଳି ବିଭ୍ରାଟ, ମାସ ମାସ ଧରି ବିଜୁଳି ନାହିଁ କିନ୍ତୁ ଆସୁଛି ବିଲ୍। ଅନଲାଇନରେ ପାଠ ପଢ଼ା ପାଇଁ ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ରହୁଥିବା ଆଦିମ ଜନଜାତି ପାଇଁ ଅନେକ ଯୋଜନା କରିଛନ୍ତି ରାଜ୍ୟ ସରକାର, କିନ୍ତୁ ବଣ୍ଡା ଘାଟିର ବଡ଼ ଡୁରାଲ ପଞ୍ଚାୟତ ମାସ ମାସ ଧରି ଅନ୍ଧାରରେ। ପଡ଼ୋଶୀ କୋରାପୁଟ ଜିଲ୍ଲାର ଅନକା ଡେଲି ନିକଟତର ହୋଇଥିବାରୁ ବିଜୁଳି ବିଭାଗ ପକ୍ଷରୁ ଅନକା ଡେଲିରୁ ଅଙ୍ଗେଲ ଗ୍ରାମକୁ ବିଜୁଳି ସଂଯୋଗ କରିଥିଲେ। ବିଜୁଳି ବିଭାଗ ମଧ୍ୟ ଗାଁରେ ଘରେ ଘରେ ମିଟର ବସାଇ ମାସକୁ ମାସ ବିଲ୍ ମଧ୍ୟ ଆଦାୟ କରୁଥିଲେ, କିନ୍ତୁ ଗତ କିଛି ମାସ ହେବ ଅନକା ଡେଲିରୁ ମାଲକାନଗିରି ଜିଲ୍ଲାର ଅଙ୍ଗେଲ ଗାଁକୁ କୋରାପୁଟ ଜିଲ୍ଲାରୁ କାହିଁକି ବିଜୁଳି ଦିଆଯାଉଛି ବୋଲି ଆକ୍ରୋଶମୂଳକ ଭାବେ ବିଜୁଳି କାଟିଦେଇଥିବା ଅଭିଯୋଗ ହୋଇଛି। କରୋନା ଭାଇରସରୁ ଆମେ ସ୍କୁଲ ଯାଇପାରୁନୁ, ସେଥିପାଇଁ ଘରେ ରହି ପାଠ ପଢିବୁ। ଘରେ ରହି ପାଠ ପଢିବାକୁ ହେଲେ ଲାଇନ ନାହିଁ। କୋରାପୁଟ ଜିଲ୍ଲାରୁ କରେଣ୍ଟ ଆସୁଥିଲା, ଆମ ଗାଁରେ ଚାଲୁଥିଲା, ଆଉ ଦୀର୍ଘ ଦିନ ଧରିକିନା ସେମାନେ କୋରାପୁଟ ଏରିଆର କରେଣ୍ଟ ମାଲକାନଗିରି ଏରିଆକୁ ଦେବୁ ନାହିଁ ବୋଲିକିନା ହନୁମାନର ଗ୍ରାମବାସୀ ମାନେ କରେଣ୍ଟ କାଟି ଦେଇଛନ୍ତି। ସେଥିର ପାଇଁ ଆମେ ଆସିକରି ଗାଁର ଲୋକ ସବୁ ପିଲା ମାଇଜ ଆସିକରି ଗାଡ଼ି ଦୁଇଟା ତିନିଟା କରି ଆସିକରି କଲେକ୍ଟର ପାଖେ ନେଲେ, ବିଡିଓ ପାଖେ ଯାଇକରି ବସବୁ, କରେଣ୍ଟ ନ ଦିଆ ହେଲେ। ସମସ୍ୟା ନେଇ ଖଇରପୁଟ ବିଡିଓଙ୍କ ଜରିଆରେ ମାଲକାନଗିରି ଜିଲ୍ଲାପାଳଙ୍କୁ ଗତ 2020 ଫେବୃଆରୀ ମାସଠାରୁ ଏକ ଲିଖିତ ଅଭିଯୋଗ କରିଥିଲେ ଗ୍ରାମବାସୀ। ହେଲେ ବିଡ଼ମ୍ବନା ସମସ୍ୟା ନେଇ କେହି ବି କର୍ଣ୍ଣପାତ ନ କରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ବିଡିଓ କହିଛନ୍ତି ଗାଁକୁ ପୁଣି ବିଜୁଳି ସଂଯୋଗ ପାଇଁ ପ୍ରୟାସ କରାଯାଉଛି। ଦେଖନ୍ତୁ, ମୁଁ ଏବେ 17 ତାରିଖ ଦିନ ଯାଇଥିଲି ବଡ଼ୁରାଲ, ମୋର ବଡ଼ୁରାଲ ଭିଜିଟ୍ରେ ସେଦିନ ବି ମୋତେ ଗ୍ରାମବାସୀମାନେ ଦେଖା କରିଥିଲେ ଏବଂ ସେମାନେ ଗୋଟେ ଲେଖିକି ଜଣେଇଛନ୍ତି କି ତାଙ୍କ ଗାଁରେ ବିଦ୍ୟୁତ ସେବା ବିଚ୍ଛିନ୍ନ କରାଯାଇଛି। ତ ସେହି ଉପରେ ମୁଁ କଲେକ୍ଟରଙ୍କୁ ବି ଲେଖିକି ଜଣେଇଛି କି ବିଦ୍ୟୁତ ସେବାରୁ ବ୍ୟାଘାତ ଅଛି ସେ ଗାଁ। ତ ଯଥାଶୀଘ୍ର ଆମେ ଚେଷ୍ଟା କରୁଛୁ କି ସେ ଗାଁରେ କେମିତି ପୁଣି ପୁନଃ ବିଜୁଳି ବିଦ୍ୟୁତ ସେବା ପହଞ୍ଚି ପାରିବ। ତତ୍ସହିତ ବ୍ଲକ ତରଫରୁ ବି ମୁଁ କଥା ହେଇଛି ଏବଂ ମୁଁ ଚିଠି ମାଧ୍ୟମରେ ବି ତାଙ୍କୁ ଜଣେଇବି କି ଯଥାଶୀଘ୍ର ସେମାନେ ବିଦ୍ୟୁତ ସେବା ପହଞ୍ଚାଇଲେ ଲୋକମାନେ ଉପକୃତ। ରାଜ୍ୟ ସରକାର ବଣ୍ଡାଘାଟି ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଥିବା ଯେଉଁ ଡିଣ୍ଡରା ପିଟୁଛନ୍ତି, କିନ୍ତୁ ବଣ୍ଡାଘାଟି ଏମିତି କେତେ ଅଞ୍ଚଳ ଅଛି ଯେଉଁଠାରେ କି ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବା ପହଞ୍ଚି ପାରୁନାହିଁ, ଯାହାଫଳରେ ଲୋକେ ଅନ୍ଧାରରେ ରହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କୁ ବାରମ୍ବାର ଜଣେଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବଣ୍ଡାଘାଟରୁ ଜଗନ୍ନାଥ ଦଳେ ଅର୍ଗସ୍ ନ୍ୟୁଜ୍।